जय जगन्नाथ जय जगन्नाथ। आज शिवानी गणनाट्यर बस अलर चलती आज होली जात्रा दहीपुर मानतिरी आसन देखा कलाकार भाई मान होली खेल आम मंटू मामू शिवानी गणनाट्यर आम स्टाफ मान सब खेल जय जगह नंडा खेल होली कमी लगे मिटा बा मुह देखा इम तुम कला कि बाबू नु रेडी पूरा भाई मत पूरा मांखड़ कर दे ଗାଁରେ ସକାଳ ହାଣ୍ଡି କଳା ଠୁ ଆରମ୍ଭ କରି ବିଭିନ୍ନ କଳା ପର୍ଯ୍ୟନ୍ତ ସବୁ ଗୋଳା ପଡ଼ି ବହୁତ ମିସ୍ କରୁଛି ଗାଁରେ। ଥ୍ୟାଙ୍କ ୟୁ। ଭାଇ ଓ ଶିବ ଭାଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତାକି ମୁଁ ପଞ୍ଜାବ ପିନ୍ଧୁଥିଲି ରଙ୍ଗ ଖେଳିପାରୁ ନାହିଁ ପଞ୍ଜାବ କାଢି ଦେଲା ପରେ ରାତ୍ରରେ କାଳିଆ ରକ୍ ଡ୍ୟାନ୍ସର ନା ଡ୍ୟାନ୍ସର କେଟି କାହିଁ ଆର୍ଟିଷ୍ଟ ଆର୍ଟିଷ୍ଟ ରେଡ଼ି। ଆମେ ହୋଲିରେ ଆମ ବଡ଼ ଭାଇ ଆମ ଠାକରେ ମୁଣ୍ଡରେ ଲଗେଇ ଦେଇଛନ୍ତି ଅବିର। ତାପରେ ଆମେ ରୁମ୍ରେ ବେଡ଼ିଂ ପତ୍ର ଥୋଇ ସାରିଲା ପରେ ଆସି କାନା ହବୁ ଆମେ ଗୋଟେ ଗୋଟେ ଠିପି ଫୋଲା ବେକ ମୋଡ଼ା ଆଜି ହେଇପାରିବ ନା ମଙ୍ଗଳବାର ତଥାପି ଆମେ ଟିକେ ଆଡ଼ଜଷ୍ଟ କରି କୁଆଡ଼ୁ କ'ଣ କେମିତି କରି ଏଠି ଆସିକି ପଡ଼ିଆରେ ତାହେଲେ ଚାଲିବ କାନା ହବୁ ମୁଁ ଆଉ ଯିବି କାହିଁ ଜଗା ହବୁ ତ କହିଦେଲେ ମୁଁ ରହିବି ଆଜି ଆଉ ତତେ ଆମେ କହୁଛୁ ନା ତୁ ଯାହା ହଉ ହଉ ଅବସ୍ଥା ହେଲେ ହବ ବବୁଲ ବାବୁ।